ଆସନ୍ତୁ ଜାଣିବା କୋଭିଡ୍ ଭ୍ୟାକ୍ସିନ୍ ନେବା ପରେ କି କି କାମ କରିବା ମନା। ଟିକା ନେବା ପରେ ତୁରନ୍ତ କାମକୁ ଯାଆନ୍ତୁ ନାହିଁ। ଅତି କମ୍ରେ 2ରୁ 3 ଦିନ ବିଶ୍ରାମ ନିଅନ୍ତୁ। କିଛି ଲୋକଙ୍କ ଶରୀରରେ ଟିକା ନେବାର ତୁରନ୍ତ ପରେ ତ ଆଉ କିଛିଙ୍କଠାରେ 24 ଘଣ୍ଟା ପରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇଥାଏ। ଭିଡ଼କୁ ଯାଆନ୍ତୁ ନାହିଁ। କରୋନାର ପ୍ରଥମ ଡୋଜ୍ ନେବା ପରେ ଭିଡ଼କୁ ଯାଆନ୍ତୁ ନାହିଁ। ପୁରା ପ୍ରୋଟୋକଲକୁ ପାଳନ କରନ୍ତୁ। ଯାତ୍ରା କରନ୍ତୁ ନାହିଁ। ଏବେ ଦ୍ରୁତ ଗତିରେ ସଂକ୍ରମଣ ବଢ଼ୁଛି। ତେଣୁ ଯଦି ଆପଣ ଭ୍ୟାକ୍ସିନ୍ ନେଉଛନ୍ତି, ତେବେ ଯାତ୍ରା କରିବାରୁ ବିରତ ରୁହନ୍ତୁ। ଆମେରିକାର centre for disease control and ପ୍ରିଭେନ୍ସନର ଗାଇଡଲାଇନରେ ମଧ୍ୟ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। ସିଗାରେଟ୍ ଓ ମଦଠୁ ଦୂରେଇ ରୁହନ୍ତୁ। ଯଦି ଆପଣ ସିଗାରେଟ୍ ଓ ମଦ ପିଉଛନ୍ତି, ତେବେ ଟିକା ନେବା ପରେ ଏଥିରୁ ଦୂରେଇ ରୁହନ୍ତୁ। ଅତି କମ୍ରେ 3 ଦିନ ଯାଏ ବିଲକୁଲ ମଦ ପିଅନ୍ତୁ ନାହିଁ। ଏଥିସହ ବାହାରର ତେଲ ଛଣା ଖାଦ୍ୟଠାରୁ ମଧ୍ୟ ଦୂରେଇ ରୁହନ୍ତୁ। ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯଦି ଆପଣଙ୍କର କୌଣସି ଆଲର୍ଜି ସମସ୍ୟା ଅଛି, ତେବେ ଅଧିକ ସାବଧାନ ରୁହନ୍ତୁ। ଟିକା ନେବା ପରେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। କିଛି ସମସ୍ୟା ହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବିନା ମାସ୍କରେ ଘରୁ ବାହାରନ୍ତୁନି। ଟିକା ନେବା ପରେ ବିନା ମାସ୍କରେ ବାହାରକୁ ବାହାରନ୍ତୁ ନାହିଁ। କାରଣ ଭ୍ୟାକ୍ସିନର ଦୁଇଟି ଡୋଜ୍ ଲଗାଇବା ପରେ ଶରୀରରେ ଆଣ୍ଟିବଡି ତିଆରି ହୋଇଥାଏ। ଏଣୁ ଟିକେ ବି ଅବହେଳା କଲେ କରୋନା ସଂକ୍ରମଣର ଭୟ ରହିଛି। ଶରୀରକୁ ହାଇଡ୍ରେଟ୍ ରଖନ୍ତୁ। ଭ୍ୟାକ୍ସିନ୍ ନେବା ପୂର୍ବରୁ ଓ ପରେ ନିଜକୁ ହାଇଡ୍ରେଟ୍ ରଖନ୍ତୁ। ଡାଏଟ୍ରେ ଖୁବ୍ ଫଳ, ପନିପରିବା ଓ ନଟ୍ସ ଖାଆନ୍ତୁ। ଏହା ଶରୀରକୁ ଭିତରୁ ମଜବୁତ କରିଥାଏ। ଏକ୍ସରସାଇଜ୍ କରନ୍ତୁ ନାହିଁ। କରୋନା ଟିକା ନେବା ପରେ କାନ୍ଧରେ ପୀଡ଼ା ହେବା ଏକ ସାଧାରଣ କଥା। ଏଣୁ ଯଦି ଆପଣ ଟିକା ନେଉଛନ୍ତି, ତେବେ କିଛି ଦିନ ପର୍ଯ୍ୟନ୍ତ ୱାର୍କଆଉଟ୍ ଓ ଭାରୀ ଏକ୍ସରସାଇଜ୍ କରନ୍ତୁ ନାହିଁ। ନଚେତ୍ ହାତରେ ପୀଡ଼ା ବଢ଼ିପାରେ।